ମୁଁ ଅସୀମା ପଣ୍ଡା। ରିୟା ମ୍ୟୁଜିକ୍ ପ୍ରଡକ୍ସନ୍ ବ୍ୟାନର୍ରେ ଗୋଟିଏ ବହୁତ ହି ସୁନ୍ଦର ଡ୍ୟାନ୍ସିଂ ପେପି ନମ୍ବର ଆପଣମାନଙ୍କ ପାଇଁ ଆସୁଛି। ତୁ ବୁଲେଟ୍ ଚଢ଼ିଆ ମୋତେ ଉଠେଇ ନେଇଯା, ସବୁ ଝିଅମାନଙ୍କୁ ଆଟଲିଷ୍ଟ ନିହାତି ଭଲ ଲାଗିବ ମୁଁ ଜାଣିଛି। ଗୀତଟିକୁ ଲେଖିଛନ୍ତି ୟଙ୍ଗ ଜେନେରେସନ୍ର ବହୁତ ହି ଏନର୍ଜେଟିକ୍ ଲିରିସିଷ୍ଟ ଶିବନ ସ୍ୱାଇଁ, ଆଉ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି SS ପ୍ରସାଦ। ଗୀତଟିର ପ୍ରଡ୍ୟୁସର୍ ହେଉଛନ୍ତି ରାକେଶ ପଟ୍ଟନାୟକ, ଏବଂ ଭିଡ଼ିଓ ଡିରେକ୍ସନ୍ ଡିପାର୍ଟମେଣ୍ଟରେ ଅଛନ୍ତି ଡି ପପୁନ। ଯଦି ଆପଣମାନଙ୍କୁ ଏଇ ଗୀତଟି ଭଲ ଲାଗୁଛି ତେବେ ରିୟା ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ଶେୟାର୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଘରୁ ଗୋଡ କାଢ଼ିବାକୁ ଭାଇ ମନ କରୁଛି, ଦିନେ ନାଇଁ କାଳେ ନାଇଁ ନନି କାଲି ଆସିଛି, ରାତି ସାରା କବାଟ ବୁଝି ଟିଉସନ କରୁଛି, ସାଇ ପଡ଼ିଶା ଫୁସ ଫୁସ ଭାଇ ମାରୁଛି ଫୁସ ଫୁସ, ସାଇ ପଡ଼ିଶା ଫୁସ ଫୁସ ଭାଇ ମାରୁଛି ଫୁସ ଫୁସ, ନାନି କହୁଛି ପୋଡ଼ ମୁହିଁ ସେ ଟଙ୍କାକୁ ଭୁଲି ଯା, ତୁ ବୁଲେଟ ଚଢ଼ିଆ ମୋତେ ଉଠେଇ ନେଇ ଯା, ତୁ ବୁଲେଟ ଚଢ଼ିଆ ମୋତେ ହେ ଉଠେଇ ନେଇ ଯା, ତୁ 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 ବୁଲେଟ ଚଢ଼ିଆ ମୋତେ ହେ ଉଠେଇ ନେଇ ଯା, ତୁ ବୁଲେଟ ଚଢ଼ିଆ ମୋତେ ହେ ଉଠେଇ ନେଇ ଯା। ଚାରିଦିନ ହେଲାଣି ଫେସବୁକ୍ ହ୍ୱାଟ୍ସଆପ୍ ସବୁ ଭୁଲି ଗଲିଣି, ମୋବାଇଲ ବୋଉ ମୋର ଲୁଚେଇକି ରଖିଛି, ନହେଲେ ସେ ଦାନା ତାର ଖାଇଦବ କହୁଛି, ଘରେ ସମସ୍ତେ ଟୁପ ଟୁପୁ ମୋତେ ଦେଖିଲେ ଚୁପୁ ଚୁପୁ, ଘରେ ସମସ୍ତେ ଟୁପ ଟୁପୁ ମୋତେ ଦେଖିଲେ ଚୁପୁ ଚୁପୁ, ଭାଇ କହୁଛି ଅଲା ଝୁକି ତୁ ରୋଷେଇରେ ଝୁଲି ଯା, ତୁ ବୁଲେଟ ଚଢ଼ିଆ ମୋତେ ହେ ଉଠେଇ ନେଇ ଯା, ତୁ ବୁଲେଟ ଚଢ଼ିଆ ମୋତେ ହେ ଉଠେଇ ନେଇ ଯା, ତୁ ବୁଲେଟ ଚଢ଼ିଆ ମୋତେ ହେ ଉଠେଇ ନେଇ ଯା, ତୁ ବୁଲେଟ ଚଢ଼ିଆ ରେ ମୋତେ ହେ ଉଠେଇ ନେଇ ଯା। ନମସ୍କାର, ଜୟ ଜଗନ୍ନାଥ, ଜୟ ପ୍ରଭୁ ଲୋକେଶ୍ୱର। ଆଜି ପୁନର୍ବାର MRR ଷ୍ଟୁଡ଼ିଓରେ ଆଉ ଗୋଟିଏ ନୂଆ ଗୀତ ରିୟା ମ୍ୟୁଜିକ୍ର ରେକର୍ଡ଼ିଂ ସରିଛି। ଗୀତକୁ ଗାଇଛନ୍ତି ଅସୀମା ପଣ୍ଡା, ଗୀତ ଲେଖିଛନ୍ତି ଶିବନ ସ୍ୱାଇଁ, ଗୀତକୁ ମ୍ୟୁଜିକ୍ରେ ସଜେଇଛନ୍ତି SS ପ୍ରସାଦ। ଏହାର ମଧ୍ୟ ଭିଜୁଆଲ୍ ଆପଣ ଡି ପବନଙ୍କ ଦ୍ୱାରା ଏହି ରିୟା ମ୍ୟୁଜିକ୍ରେ ହିଁ ପାଇବେ। ଆଗାମୀ ଦିନରେ ରିୟା ମ୍ୟୁଜିକ୍ ଆହୁରି ହିଟ୍ ହିଟ୍ ଗୀତ ଓଡ଼ିଶା ମାର୍କେଟରେ ଆପଣମାନଙ୍କୁ ଶୁଣେଇବ।